ହ୍ୟାଲୋ। ଷ୍ଟାରେ ହଁ ହ୍ୟାଲୋ। ହଁ ବର୍ଷା ହଉଛ କଣ ଭାଇ ନାହାନ୍ତି ନା କଣ ଘରେ? ନାଇଁ ଭାଇ ନାହାନ୍ତି କାହିଁ କଣ ହେଲା କି? ଆସିନାହାନ୍ତି ଏଯାଏ? ନା ଭାଇ ଆସିଲା ବେଳୁ ଆଉ 2 ସପ୍ତାହ ଲାଗିବ ବା। ଆହୁରି 2 ସପ୍ତାହ? ହୁଁ କଣ ମନେ ପଡୁଛି ଆଜି? ମନେ ପଡିବା କଥା ନାହିଁ ଯେ ମୁଁ ପଚାରିଲି ଗଲି କଣ କରୁଛ ଦେଖି। ନାଇଁ ଏମିତି ଆଉ ଘରେ ବଇଥିଲି ଏକୁଟିଆ ଆଉ। ଏକୁଟିଆ ନା ଏକୁଟିଆ ଫିଲ୍ କରିବନି ମୁଁ ଥାଉ କଣ ଏକୁଟିଆ ଫିଲ୍ କରୁଛ? ହଁ ବାଇଗଣ ଧରି ବଇଚି ଆଉ। ବାଇଗଣ ଧରି ବଇଛ ହୁଁ କାଇଁ? ଭଜା ହବ ବା। କାଇଁ ବାଇଗଣ ଭଜା କରିବ ହୁଁ ଆରେ ତମେ କଣ କହିଲ କି? ସେଇଟା ଭାବିଲି ଆଉ। କୋଉଟା? ସେଇଟା ତଳଟା ଜାଣିପାରୁଥିବ ତ ଆଉ। ହଁ ମାନେ କଣଟା? ଜାଣିପାରୁନ? ନା ଖୋଲିକି କହିବି କଣ? ଦିଅର ଗୋଟେ ଲାଜ କଣ କରୁଛ କହୁନ ଖୋଲିକି କୁହ। କଣ ବିଆରେ ପୁରେଇବା ପାଇଁ ଧରିଛ ନା କଣ? ଓ ମାନେ ଏମିତି ଭାବନା ନାଇଁ। କହୁଛ କହିବା ପାଇଁ ମୁଁ କହିଲି କଣ ଅଛି। ହଁ ଦିଅର ବୋଲି ମାନେ ପୁରା ନିର୍ଲଜ ହେଇଯାଉଛ ନାଇଁ ଖୋଲିକି ଆଉ ପୁରା ତମେ କହିଦଉଛ। ଗ୍ରୀନ୍ ସିଗନାଲ ଦେଲ ତ ମୁଁ କହିଲି ଆଉ ମୁଁ କଣ କହିଥାନ୍ତି ନହେଲେ। ହୁଁ ଗୋଟେ କହିଥାନ୍ତା ନା ମାନେ କଣ କୋଉଠି ଗୋଟେ ପୁରେଇବା ପାଇଁ ମାନେ ଡାଇରେକ୍ଟ ନାଁ ଧରିକି ବିଆ ନା ଧରି ଦଉଛ ନାଇଁ। ତମେ ତ ସେ ଧଇଲ ପୁଣି ତମେ କାଇଁ ଧରିଛ କହିଲ? ଆରେ ମୋ ଜିନିଷ ମୁଁ ଧରିବିନି ଆଉ କଣ ତମେ ଧରିବ? ତମ ଜିନିଷ ଗୋଟେ ୟୁଜ କିଏ କରିବ କହିଲ ଆମେ ୟୁଜ କରିବ ନା ତମେ ୟୁଜ କରିବ? କାଇଁ ମୋ ସ୍ୱାମୀ ୟୁଜ କରିବ ନା ତମେ କାଇଁ ୟୁଜ ହଁ କରିବ? ସେଇ ମତେ ତ ଲାଗୁଛି କାଇଁ ମାନେ ତମ ସ୍ଵାମୀ ହେଲା ହୁଁ ଆଉ କିଛି କରିପାରୁନଥିବ ବୋଧେ ଲାଗୁଛି ଯାହା। ନହେଲେ ତମେ ମୋ ସହ ଏତେ ଗପନ୍ତନି ନହେଲେ। ନା ନା ସେ କଥା ନୁହଁ ଯେ ଆଉ କଣ କହିବାକୁ ବି ଖରାପ ଲାଗୁଛି ନା। ଖରାପ କଣ କହୁନ କିଛି ନାହିଁ କୁହ। ଆରେ ଆକ୍ଚୁଆଲି ସତ କଥା ହେଲା ମାନେ ତମ ଦୀପୁ ଭାଇଙ୍କର ଟିକେ ସେଇଟା ଛୋଟ। ସେଇଟା ମାନେ କୋଉଟା ସେଇଟା ଖୋଲିକି କହୁନ ସେଇଟା ନା। ଆରେ ତାଙ୍କ ବାଣ୍ଡ ମାନେ ଛୋଟ ହେଲା। ଛୋଟ ହଁ। ତ ତ ସିଏ ମୁଁ ଶାନ୍ତି ନୁହଁ। ଶାନ୍ତି କରିପାରୁନାହାନ୍ତି ନା କେମିତି ରହୁଛ ତମେ ପୁଣି? କଣ ହୁଁ ଏମିତି ଆଉ ଆଙ୍ଗୁଠି ମାଡି ପୁରେଇକି ବାଇଗଣ ପାଣ ପୁରଉଛି ଆଉ। ବାଇଗଣ ଆଙ୍ଗୁଠି ପୁରଉଛ? ହୁଁ କାଇଁ ଭାଇ ମାନେ ଭାଇଙ୍କ ଆଣ୍ଡଠୁ ତମ ଆଙ୍ଗୁଠି କଣ ବଡ? ନା ନା ସେମିତି କରିକି ଆଉ। ବାଇଗଣ ପୁରଉଛ ନାଇଁ ଆମକୁ ଥରେ ଦଉନ। ହୁଁ। ଭାଉଜ ହୁଁ ଆମକୁ ଦଉନ ଥରେ କଣ ପାଇଁ? ହୁଁ ଏତେ ପରିଶ୍ରମ ତମ କରୁଛ ହୁଁ। ନା ନା ଆରେ ତମକୁ ଦବାଟା ମ୍ୟାଟର ନୁହଁ ଯେ ଆଉ ଆରେ ହଲା ହେଇଯିବ ନା। ନା ନା ସେମିତି କିଛି ନାହିଁ ହବନି। ଆରେ ତମକୁ ଦେଲେ ଫାଇଦା କଣ? ଫାଇଦା କଣ ଦେଖ ତମକୁ ତମ ସୁଖ ମିଳିବ ମତେ ବି ମୋ ସୁଖ ମିଳିଯିବ। ମାନେ ଗୋଟେ ଗୁଳିରେ ଦିଟା ଶିକାର ବୁଝିପାରୁଛ କି ନାଇଁ? ହୁଁ ତମର କଣ ବଡ ଟା ନା କଣ? ହଁ ଭାବିନିଅ ଭାଇଙ୍କର କେଡେଟେ ବଡ ନା ଛୋଟ କେତେ ବଡ? ଆରେ ତାଙ୍କର 5 ଇଞ୍ଚ ହବ ଆଉ। 5 ଇଞ୍ଚ ବାବାରେ 5 ଇଞ୍ଚ ତ ମୋ ଆଗରେ କିଛି ନୁହଁ 5 ଇଞ୍ଚ। କାଇଁ ତମର କେତେ? ମୋର ଗେସ୍ କରି କୁହ କେତେ ହେଇଥିବ? ମାନେ ଏତେ ଜୋସ୍ ହଁ ଦେଖ ମୁଁ ଛଅ ଏତେ ସାତ ଜୋସ୍ ରେ କହୁଛି ଶୁଣ ଏତେ ଜୋସ୍ ରେ କହୁଛି ମାନେ ଭାଇଙ୍କର ମୋ ଆଗରେ କିଛି ନୁହଁ ମାନେ ତମେ ଭାବ କେତେ ହେଇଥିବ? 7 ଭଳିଆ ଆଉ। 7 ନାଇଁ 8 ଇଞ୍ଚ। ଏତେ ବଡ? ଆଉ ବଡ କରିଛି ଆଉ ବଡ ହବନି। କାଇଁ ତମକୁ କଣ ପ୍ରୋବ୍ଲେମ ନା କଣ? ଆରେ ନା ନା ପ୍ରୋବ୍ଲେମ ନାହିଁ ମ ବଢିଆ ନା। ମଜା ଲାଗିବ ନା କଷ୍ଟ ହବ? କଷ୍ଟ ତ ଜଣା ପଡିବ ତମ କଲେ ନା। ନା ନା କଷ୍ଟ ହବନି ଟୋଟାଲି କିଛି ନାହିଁ। ଆଉ ଦୁଧ ତମର ନା ନା ଆଉ କଣ କିଛି ନାହିଁ। ନାଇଁ ଅଟଉଛ କାଇଁ ହୁଁ କହୁନ କୁହ। ନା ମ ଛାଡ କହିବି ଆରେ ଭାଉଜ ଆଗେ ଲାଜ କରନ୍ତିନି କୁହ। ଭାଉଜ ଆଗରେ ଲାଜ କରନ୍ତିନି ଯେ ତମ ଦୁଧ କେତେ ବଡ କହିଲ? 36। 36 ଜଣା ହୁଁ ପଡୁନି ତ 36 ବୋଲି। ଟାଇଟ୍ ପିନ୍ଧୁଛି ନା। ଆଚ୍ଛା ଆଚ୍ଛା ଟାଇଟ୍ ପିନ୍ଧୁଛ ଜଣା ପଡୁନି ନାଇଁ। ଗାଣ୍ଡି ତ ତମର ବଡ ବହୁତ ନା ଦୁଧ ଅପେକ୍ଷା। ହୁଁ। ନା ନାଇଁ। ହଁ ବା। ହଁ ବା କଣ ହଁ ବା? ଆରେ ହଁ। ଆରେ ହଁ ତମେ ଶୁଣ ଭାଉଜ ଶୁଣ। ହୁଁ ଆରେ ଦେଖ ଭାଇ ତ ନାହାନ୍ତି ଘରେ ଏଇନେ ହେଲା। ହୁଁ ଯେ ଆମକୁ ଥରେ ଦିଅ କେବେ ଆମେ ଯାଉ ତମ ଘର ଆଡେ।
ମୁଁ କଣ ମନା କରୁଛି ନା ଶୀତ ଦିନ ଆସନ୍ତ କରନ୍ତ ଯାଆନ୍ତ ମୋର ବି ହେଇଯାଆନ୍ତା ନା। ମୋଟା ହଉଛି ନା। ହୁଁ। ନା ତମର ହଉନି? ତାର ବି ବହୁତ ହଉଛି। ବହୁତ ହଉଛି ନାଇଁ ମୋର ତ ଏଇନେ ହେଇଯାଉଛି ଆଉ ଉଠି ଯାଉଛି ପୁରା ମାଣ୍ଡ। ମୁଠି ମାରି ଦଉନ। ନା ମୁଠି ମାରୁନି ବା ସେଗୁଡା ଭଲ କାମ ନାହିଁ। ଗେହିବା ପାଇଁ ଯଦି ମିଳନ୍ତା କିଛି ଗୋଟେ ଆଉ ମୁଠି ମାରନ୍ତି କି କହିଲ? ହୁଁ ଠିକ କଥା ଯେ ସୁବିଧା ଦେଖି ତମକୁ ଗେଇବାକୁ ଦେବି ଆଉ। ସୁବିଧା ଏମତି ଦେଖ ସୁବିଧା ମାନେ ଏମତି ହୁଏନି ନିଜେ ସୁବିଧା ବାହାର କରିବାକୁ ପଡେ ହେଲା। ହୁଁ ସେଇଟା ଠିକ କଥା ଯେ ତଥାପି ଦେଖିଆ ଆଉ କି ଯଦି ଗେଇବାକୁ ଦେଲି କେମିତି ପେଲିବ? କେମିତି ଗେଇବି? ହୁଁ। ଏ ବାପା ମାନେ ପୁରା ଦେଖିଛ ଭିଡିଓ ଦେଖିଛ କି ନାଇଁ ମାନେ ଯୋଉ ମ ସେ ଭିଡିଓ ଗୁଡା ନା ଦେଖିନ ହୁଁ କେବେ? ହଁ ଦେଖିଛି ନା। ଆଉ ଦେଖିଛ ତ ଆଉ ତାଙ୍କର ନା ତାଙ୍କ ଷ୍ଟାଇଲରେ ମୁଁ ଅବଶ୍ୟ ଗେଇବିନି ମୋ ଷ୍ଟାଇଲରେ ମୁଁ ଗେଇବି ହେଲା। ପ୍ରଥମେ ଦେଖି କଣ କରିବି ତମେ କହିଲ କେମିତି କଣ କରିବି ଜାଣିଛ ନା କଣ କରିବି? ନା। ଫାଷ୍ଟ ଶୀତ ଦିନ ହେଲା। ହୁଁ। ତମ ପାଖକୁ ଯିବି ଫାଷ୍ଟ ହେଲା ହୁଁ ତାପରେ ତମକୁ ଧରିବି ହୁଁ ହେଲା ଧରିବି ଏଗୁଡା ଲାଜ ଲାଗୁଛି କହିବା ପାଇଁ। ନାଇଁ ନାଇଁ କହିବି ହୁଁ ହଁ ତମକୁ ଧରିବି ହେଲା। ହୁଁ ତମକୁ ତାପରେ ଚୁମା ଦେବି। ଓଠରେ ଗାଲରେ ଦୁଧରେ ସବୁଠି। ପୁରା ମାନେ ପାଦଠୁ ପୁରା ମୁଣ୍ଡ ପର୍ଯ୍ୟନ୍ତ ସବୁଠି ପୁରା ହେଲା। ଆଚ୍ଛା ତ ଏମିତି ନାଇଁ। ଆଉ ପୁରା ମଜା ମାନେ ପୁରା ମଜା ଦେବି ବହୁତ। ହୁଁ ଆରେ ଆଉ ହୁଁ କଣ? କଣ ଆଉ କରିବା? ଦେଖିଆ କହୁଛ ତ ଏମିତି କେମିତି ଗେଇବ କଲା ବେଳେ ଜଣା ପଡିବ। ଜଣା ପଡିବ ନାହିଁ ଏମିତି ଦେଖିବ ତମେ କେମିତି ଗେଇବି। ଆ ଭାଇ ତ ମୁଁ ଭାବୁଛି କିଛି ବାଳ ବଙ୍କା ତମର କରିପାରୁନଥିବ ନାଇଁ? ନା ଏରା ପାରୁନାହାନ୍ତି। ଟୋଟାଲି ମାନେ କିଛି ନାହିଁ ତାର ଆଉ କାମରେ ବ୍ୟସ୍ତ ସବୁବେଳେ। କାମ ବୟସ ହେଇଲାଣି ବହୁତ ପେଲିବେ କୁଆଡେ ବୟସ ଅଛି କଣ ଆଉ। ତମକୁ ମାନେ ତମେ ଏତେ ଛୋଟ ବୟସରୁ ତମକୁ ବାହା କରିଲେ ନା ତା ସାଙ୍ଗେ ମାନେ ସେ ହୁଁ ଚାକିରି କରିଛି ନା ସେଥିପାଇଁ ଆଉ। ହଁ ମୋର ତ ପସନ୍ଦ ନୁହଁ ତମେ ତ ଜାଣିଥିବ। ହୁଁ ସେ ଗୋଟେ ମାନେ ବିଜନେସ ଫିଜନେସ କରୁଛି ବୋଲି ମାନେ ତା ସହ ଜବରଦସ୍ତି ତମର ବାହାଘର କଲେ ଆଉ। ହଁ ନାଇଁ ଟଙ୍କା ଲୋଭରେ ଟିକେ ହେଇଗଲା ଆଉ। ହୁଁ ମାନେ ଆର୍ନିଂ କରୁଛି ନା ବହୁତ ମନି ଗୁଡା ନା ହୁଁ ସେଥିପାଇଁ ଆଉ। ହୁଁ ଆକ୍ଚୁଆଲି କହିଲ ତମକୁ ଆକ୍ଚୁଆଲି ଆମ ସହ ବାହା କରିବା କଥା ନା ଆମ ବୟସ କେତେ ତମ ବୟସ କେତେ ସେମ୍ ନା। ପାଖାପାଖି ହୁଁ ମତେ 21 ତମକୁ କେତେ ସେ 25 ମତେ 26 ହବ ଆଉ। ନା ନା ଏତେ ନାଇଁ ଏଇ 24। ହଁ ଏମିତି ଦେଇଥିଲେ ବଢିଆ ହେଇଥାନ୍ତା ନା ଆଉ। ହଁ ବା ଆଉ ସେଟା ସେ ଶଳା ବାହା ହେଇଛି କିଛି କରିପାରୁନି ଖାଲି କାମରେ ବ୍ୟସ୍ତ ସବୁବେଳେ। ତାର ସେ ବିଜନେସ ହୁଁ ଫିଜନେସ ସବୁ ନାଇଁ ଫାଇନାନ୍ସିଆଲ କାମ ତାଙ୍କର। ହଁ ସେଗୁଡା ଫାଇନାନ୍ସିଆଲ ତାର ସବୁବେଳେ ଆଉ। ଆରେ ଗୋଟେ କଥା ଭାବିବା କଥା ଘରେ ଗୋଟେ ସୁନ୍ଦରିଆ ସ୍ତ୍ରୀ ଥାଉ ଥାଉ ସେ ମାଣ୍ଡ କାମ ଗୋଟେ ସବୁବେଳେ କରିବ। ସେଇ କଥା ତ ତମ ଭଳିଆ ପିଲା ଦେଲେ ନଙ୍ଗା କିଅନ୍ତା ମତେ। ଆଉ ଗେହିକି ପୁରା ଫଟେଇ ଦିଅନ୍ତି ସମତିକ। ହୁଁ ବିହା ଫଟେଇଦବ ଗେଇବ କଣ ଆଉ। ବିହା ଫାଟିଲେ ଗାଣ୍ଡି ଅଛି ବା କଣ ତମ ଗାଣ୍ଡିରେ ପାଟି କି? ଅଛି। ଗାଣ୍ଡି ଅଛି ପାଟି ଅଛି ତମର ସବୁ ଅଛି ଦୁଧ ବି ଅଛି। ଏ ଭଗବାନ ମାନେ ଆମକୁ ଗୋଟେ ଏମିତି ଜିନିଷ ଦେଇଛନ୍ତି ଯୋଉଠି ପାଇବ ସେଠି ଗେଇଦବ ନାଇଁ। ଆଉ ମନ ଇଚ୍ଛା ତମ କାଖରେ ବି ଗେଇଦେବି। ଛି ଛି। ଛି ଛି କଣ? ପୁରା ବେତୁଆ ଟା। ମଜା ଲାଗିବା ଦରକାର ନା ଆଉ। ନା ତମକୁ ହୁଁ ମଜା ଲାଗିବନି କହିଲ? ତେମେନେ ଗୁଡାକ ଯୋଉ ବିୟରେ ଗୋଡ ପୁରେଇ ଦବ। ହଁ ଗୋଡ଼ ପୁରେଇ ଦେବି ଭାବିନିଅ। ତ କାନରେ ବି ଗେହି ଦିଅନ୍ତି ଗାଈ ଗେଇ ଦିଅନ୍ତି ହେଲା କାନରେ ନାକରେ ହୁଁ କାନରେ ସବୁଠି। ହସୁଛ କଣ? ସତ ହୁଁ କଥା କହୁଛି ଆଉ। ସେଇ କଥା ମାନେ ଆଁ ଆରେ କଣ? ହୁଁ ତା ମାନେ ତମ ମାଣ୍ଡ ଏତେ ଛୋଟ ମାନେ ନାକ ନା ନା ଛୋଟ ପୁଣି ସେତେ ନାହିଁ ଏମିତି ଆଉ କାଇଁ ନାକରେ ବସିବନି। ଆରେ ତମେ ନାକ କାନ କଣରେ ପେଲିବ ତ ମାନେ କେତେ ଛୋଟ। ନା ହେଇଯିବ କିଛି ନାହିଁ। ମାନେ କଣ ମାଣ୍ଡ ଟା ପୁରେଇବି ନା କଣ ପୁରା ପୁରେଇବିନି ନା ଉପରେ ଉପରେ ଜଷ୍ଟ ହାଲକା। ନା ନା। ଆଁ ନାହିଁ କଣ ପାଇଁ? ନା ନା ତମେ ଧରା ପଡିଗଲ। ଧରା ଏ ରୁହ ମୁଁ ତମକୁ ଫଟୋ ପଠଉଛି ଦେଖିବ ହେଲା ରୁହ ପଠଉଛି। ଦେଖ ପଠେଇଛି ଦେଖିଲ। ଆରେ ହଁ ଦେଖ ରେ ପଠଉଛି କେତେ ବଡ ମାଣ୍ଡ ଟା ମୁଁ ଡରିଗଲି ମୁଁ ଜୋକରେ କହିଲି ଆଉ। ଦେଖୁଛ କି ନାଇଁ?
ଆଉ ତମେ ନ ଦେଖିକି କହୁଛ ମୁଁ ଛୋଟ ବୋଲି। ଜୋକରେ କହିଲି ତମେ ସତରେ ଟେଙ୍ଗିକି ବାଣ୍ଡ ଟା ଆଗରୁ ଉଠେଇଥିଲ ବୋଧେ ନାଇଁ? ହଁ ଆଗରୁ ଥିଲା ସେଟା ହୁଁ ଆଇଲେ ଜଣା କଣ ବାଣ୍ଡ ସାଙ୍ଗେ ପଡିଗଲା ସାଙ୍ଗେ ଉଠିବନି ଆଁ ଆଉ ଟୋକି ପଠଉଥିବ ଆଉ ନାଇଁ? ଟୋକିକି ନା ନା ପଠେଇନି ତମକୁ ପଠେଇଲି ତ ଆଉ। ତାହେଲେ ଟୋକିକି ଆଗରୁ ପଠେଇବି କଣ ତାକୁ ଲାଇଭ୍ ଦେଖଉଛି ଆଗରୁ କେମିତି ଆଁ ରଖିଛ ତାହେଲେ ଫଟୋ? ସେଇଟା କି ହୁଁ ସେଇଟା ମୁଁ ଏମିତି ଜଷ୍ଟ କାହିଁ କହିଲ ହେଇ ସେଇ ଟାଇମରେ ମାନେ ଅଧିକା ବାଣ୍ଡ ଟା ଅଧିକା ପୁରା ଉଠିଗଲା ନା ସେଇ ଟାଇମ ଫଟୋ ଟା ଉଠେଇଦେଲି ଆଉ। ହୁଁ ଗାଧୁଆ ଘରେ ଯାଇ ଏଇ କାମ ହଉଛି ନାଇଁ? ଗାଧୁଆ ଘରେ ନାହିଁ ସବୁଠି ଯୋଉଠି ମାନେ ସୁବିଧା ହେଲା ସେଇଠି ଆଉ। ଆଉ ହୁଁ ତମ ଭଉଣୀ କଥା କଣ କହିଲ? ହୁଁ ସିଏ ତ ଏବେ ଜଣଙ୍କ ସହିତ ଅଛି ଆଉ। ଚାଲିଛି ତାରେ? ହୁଁ ସିଏ ତ ଗେଁ ଗେଁ ତାର ବଡ ବଡ ତାର ହେଲାଣି ତ ଗାଣ୍ଡି ମୋଠୁ। ପୁରା ଫୁଲି ଯାଇଛି ଗିଆ ଖାଇକି ଆଉ ନାଇଁ ହଁ ସେଇ କଥା ବା। କେତେ ଗିଆ ଖାଉଛି କେଜାଣି? ତା ବେଥି ହେଇଗଲା ମାନେ ମୁଁ ସତ କଥା ମାନେ ଟଙ୍କା ଲୋଭରେ ମତେ ବାହା କରିଦେଲେ ହୁଁ ଯେତେ ଛୋଟ ଟା ନାଇଁ ସେ ହୁଁ ଛୋଟଟା ନି ଆଉ ମାନେ ଦେଖ ଏତେ ଛୋଟରୁ ଏତେ ଦେଖ ଘିଆ ଖାଉଛି ମାନେ ହୁଁ ପ୍ଲସ ଟୁ ପଢୁଛି ମୋ ନିଜ ଭଉଣୀ ବୋଲି କହୁନି ମାନେ ଏମିତି ସେ ବେଧି ହେଇଗଲାଣି କହିପାରିବିନି। ସେଇଟା ପା ଜଣା ପଡି ଯାଉଛି ହେଲ ତା କେତେ ଗାଣ୍ଡି ମାନେ ଦେଖ ଶୁଣ ତମ ମ୍ୟାରେଜ ମାନେ ପୂର୍ବରୁ ହେଲା ତମ ବାହାଘର ପୂର୍ବରୁ ତାକୁ ଦେଖିଥିଲି ମାନେ ଏତେ ବି ନାହିଁ ମାନେ ଛୋଟ ଥିଲା ବହୁତ। ଆଉ ଏବେ ହୁଁ ଦେଖୁଛି ଗୋଟେ ବର୍ଷ ପରେ ଗାଣ୍ଡି ଫାଣ୍ଡି ପୁରା ଫୁଲିକି ପୁରା କୁହନି। ପୁରା ନିର୍ଧୁମ ଗିଆ ଗାଣ୍ଡି ଖାଉଛି ନାଇଁ ମାନେ ପୁରା କୁଲା ଭଳିଆ ମେଲା ହେଲି ତାର। ହଁ ବହୁତ ମାନେ ଘିଆ ଖାଉଛି ଏତେ ଗାଣ୍ଡି ଦୁଧ ପୁରା ଫୁଲିକି ଫୁଟିକି ବାହାରୁଛି ନାଇଁ? ହୁଁ ଟୋକା ଗୁଡା ଦେଖିଲେ ବାଣ୍ଡ ପୁରା ଉଠି ଯାଉଛି ଆଉ। ତାହେଲେ ମୋ ଗାଣ୍ଡିକୁ ହୁଁ ମୋ ସାନ ଭଉଣୀ ସୀମା ଉପରେ ତମର ଟିକେ ନଜର ନାଇଁ? ହୁଁ ବେଶୀ ନାହିଁ ତମ ଉପରେ ଅଧିକା ନା ଆଉ ସେ ଗୁଡାକ ତା କଥା ନାଇଁ ଛାଡ। କଣ ତୁମରି ପକେଇଲ ଉପରେ ବେଶୀ ନଜର। କଣ ପକେଇଲ ଘୋଡା କି? ଘୋଡ଼ା ଘାଇ ନାହିଁ ମ କିଛି ନାହିଁ। ଭଉଣୀ ହବ ବା। ନା କଣ ଭାଉଜଙ୍କର ଭଉଣୀ ମୋର କଣ ହବ କହିଲ ଭଉଣୀ ନା ମାଉସୀ ନା କଣ? ହୁଁ ନା ନା କଣ ଭଉଣୀ ନା। ଭଉଣୀ ବାଣ୍ଡ ହୁଁ ଭଉଣୀ ନା। ହଉ ଭଉଣୀ ତମେ ଭଉଣୀ କିଏ? ଆଁ ନା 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 ସେଗୁଡା ନାହିଁ ଛାଡ ତମେ ତ ଅଛ ଭଉଣୀ କଣ ଦରକାର। ମୋ ଭାଉଜ ଥାଉ ଥାଉ ଭଉଣୀ କାଇଁ ନଜର ପକେଇବି କହିଲ ନାଇଁ। ଠିକ ଅଛି ଆଉ ମୁଁ ଶୁଣ ସୁବିଧା ଦେଖିକି ତମକୁ ଡାକିବି କୋଉଦିନ ଦେଖିବା କଣ ଟିକେ କେମିତି ପେଲିବ ମତେ ଜଣା ପେଲି ପଡିବ। ହଁ ହଁ ହଉ ଆଉ କହୁଛ ତ। ହଉ ଭାଉଜ ମୁଁ ରହୁଛି ହେଲେ। ହଁ ରହିବ କାଇଁ ଯାଉନ ବାଣ୍ଡ ଓହ୍ଲେଇବ। ହଉ ମୁଁ ତମ ଫଟୋ ଦେଖିକି ମୁଠି ମାରିକି ଯାଉଛି ଶୋଇବି ଆଉ ହେଲା। ହୁଁ ବାଏ ଏଇ ବାଏ କାମ ବାଏ ଆଁ ହଁ ହଉ ଯାଅ। ବାଏ। ହୁଁ। ହୁଁ ରହୁଛି।